ବୋରୱେଲ ଚାଲୁନି, ତଥାପି ଆସୁଛି ବିଦ୍ୟୁତ ବିଲ୍। ଶହେ କି ଦୁଇଶହ ନୁହେଁ, ହଜାର ହଜାର ଟଙ୍କାର ବିଲ୍କୁ ନେଇ ଚିନ୍ତାରେ ଚାଷୀ। ଖୁବ୍ କମ୍ ଦିନରେ ଅଚଳ ହେଲା ବୋରୱେଲ, ମାଲାମାଲ ହେଲେ ଠିକାଦାର। ହେଲେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଞ୍ଜାମ ଜିଲ୍ଲା ଝାରିଡ଼ି ପଞ୍ଚାୟତରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସ୍ଥାନୀୟ ଚାଷୀଙ୍କୁ ସରକାରଙ୍କ ତରଫରୁ ଓଏଲ୍ଆଇସି ବୋରୱେଲ୍ ମିଳିଥିଲା, ହେଲେ ଟେଣ୍ଡର ନେଇଥିବା ଠିକାଦାର ଜଣକ ନିମ୍ନମାନର ବୋରୱେଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ମାତ୍ର ଅଳ୍ପ ଦିନ ଭିତରେ ମେସିନ୍ଗୁଡ଼ିକ କାମ କରୁନି, ସେପଟେ ବୋରୱେଲ୍ ନ ଚାଲି ଚାଷୀଙ୍କୁ ହଜାର ହଜାର ଟଙ୍କାର ବିଦ୍ୟୁତ୍ ବିଲ୍ ଆସୁଛି, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଟିକେ ନଜର ପକାନ୍ତୁ ଏହି ବୋରୱେଲ୍ ଉପରେ, ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି ଏହି ବୋରୱେଲ୍, ବିଦ୍ୟୁତ୍ ତାର ମଧ୍ୟ ସଂଯୋଗ ହୋଇନି, ତଥାପି ଏହାର ବିଦ୍ୟୁତ୍ ବିଲ୍ ଆସୁଛି ଚାଷୀଙ୍କ ପାଖକୁ। ଗଭର୍ଣ୍ଣମେଣ୍ଟ ଆମକୁ ବୋର୍ ଦେଲା, କିଛି ଆମେ ବି ଫଳ ପାଇଲୁନୁ। ଯେହେତୁ ବୋରିଂ ଖୋଳିଲୁ, ଆମେ ପରିଶ୍ରମ କରୁ, କେତେ ବି ପରିଶ୍ରମ କରୁ, କୋଡ଼ିଏ ହଜାର ନା ଫେରେ ଆମେ ମାଞ୍ଚୁ ମଧ୍ୟ, ତାର ବି ଫଳ ବି କିଛି ପାଇପାରୁନୁ। ଫେରେ ଆମର ଗଭର୍ଣ୍ଣମେଣ୍ଟ ବୋର୍ ଯେତିକି ସବୁ ଫସିଯାଇଛି, ଯେଉଁଟା ପାଣି ବି ହେଉଛି ବି କରେଣ୍ଟ ନାହିଁ, କେଉଁଟେ ଯେଉଁଟେ ଫାଇଭ୍ ଏଚ୍ ଥ୍ରୀ ଏଚ୍ ମେସିନ୍ ନୋଟା, ସେଇଟା ଫାଇଭ୍ ଏଚ୍ ମେସିନ୍ ଦେଇଛନ୍ତି, ସେଇଟା ବି କାମରେ ଲାଗୁନି ଆଜ୍ଞା। ଫସଲ ବାଡ଼ି ଏମିତି ତଷା ହତାଶିଆ ବହୁତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ବୋର୍ ହେଇଛି କୋଡ଼ିଏ ହଜାର ଟଙ୍କା ନାଁରେ, ସେ ବୋର୍ ଗୁଡ଼ା ବିଲକୁଲ ଚାଲୁନି। ସେପଟେ ଆମର କରେଣ୍ଟ ବିଲ୍ ବରାବର ଆସୁଛି, ଚାଳିଶ ହଜାର ପଚାଶ ହଜାର ନାଁ ହେଇଛି। ଏପଟେ ବୋର୍ ବାହାରୁନି କିଛି ନାହିଁ, ପାଣି ଯାହା ଯେଉଁ କଣ୍ଟ୍ରାକ୍ଟର ଇଏ କରିଥିଲା, ସେ ଯାହା ପାଣି ଅଳ୍ପ ବହୁତ ଯାହା ଆସିଥିଲା, ସେ ତା ବିଲ୍ ପାସ୍ ହେବା ପାଇଁ ସେ ଗଭର୍ଣ୍ଣମେଣ୍ଟକୁ ଇଏ କରିଦେଲା, କିନ୍ତୁ ଆମେ ଏବେ ଏଇଠି ହଇରାଣ ହେଉଛୁ। ଗୋଟେପଟେ କରୋନା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ, ଅନ୍ୟପଟେ ହଜାର ହଜାର ଟଙ୍କାର ବିଦ୍ୟୁତ୍ ବିଲ୍ କେମିତି ପୈଠ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଖାଲି ଏତିକିରେ କଥା ସରିନି, ଏହି ବୋରୱେଲ୍ ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କୋଡ଼ିଏରୁ ତିରିଶ ହଜାର ଟଙ୍କା ଲାଞ୍ଚ ଦେଇଥିବା କହିଛନ୍ତି ଚାଷୀ। ତେବେ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷ କି ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଯଥାଶୀଘ୍ର ଚାଷୀଙ୍କ ଏହି ସମସ୍ୟା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଆଜ୍ଞା, ବୋର୍ ହେଲାଠୁ ଆଜ୍ଞା ପୁରା ପାଣି ନାହିଁ, କରେଣ୍ଟ ବିଲ୍ ଆସୁଛି ତ ଆଜ୍ଞା, କାହାର ତିରିଶ ହଜାର, କାହାର ପଚାଶ ହଜାର, କାହାର ଚାଳିଶ ହଜାର ଏମିତି ହେଇ ଆସୁଛି। ବର୍ତ୍ତମାନ ଆମେ ଚିନ୍ତାରେ ପଡ଼ିଛୁ ଆଜ୍ଞା, ପୁରା ନିମ୍ନମାନ ହେଇଛି। କେତେ ବୋର୍ ଘଣ୍ଟାଟେ ଚାଲୁଛି ବୋଲି ଆଜ୍ଞା ମେସିନ୍ ଫସିକି ତା ସେ ଭିତରେ ରହିଯାଇଛି, କେତେବେଳେ ତାକୁ ଏମିତି କାମ ସାହି ପଡ଼ିଶା ଚାଷୀମାନେ ମଧ୍ୟ ବଡ଼ ହଇରାଣ ହରକତ ହେଉଛନ୍ତି। ପ୍ରଶାସନକୁ କେତେ ଥର କହିଛୁ ଯେ ଆଜ୍ଞା ଆମର ବୋର୍ରେ ପାଣି ନାହିଁ, ଆପଣ ଦୟାକରି ଯେଉଁ ଚାଷୀର ନାହିଁ ତାକୁ ନୂତନ ବୋର୍ ଯୋଗାଇ ଦିଅନ୍ତୁ। ସାଉଥ୍ କୋର୍ଟ ପ୍ରଶାସନ ଡାକିକି ସବୁ କମ୍ପ୍ରମାଇଜ୍ ହେଇକି ବିଲ୍ କରେକ୍ସନ୍ ହେଲା, ସବୁ ହେଲା। ଦୁଇ ମାସ ପରେ ଆଉଥରେ ଯେଉଁ ତିରିଶ ହଜାର ସେ ଚାଳିଶ ହଜାର, ତେଣୁକରି ପ୍ରୋଭିଜନାଲ୍ ବିଲ୍କୁ ଏଡ୍ କରିଦେଇକି ତାଙ୍କେ କହିଛନ୍ତି ଚାଷୀ ନେତେ ବାକିଆ, ବୋର୍ରେ ତ ପାଣି ନାହିଁ, ଚାଷୀ ବାକିଆ ହେଲା କେମିତି, ଆମକୁ ଆନ୍ସର୍ କିଏ ଦେବ ଏଇଟାର। ତେବେ ବର୍ଷ ତମାମ ସମସ୍ୟା ଚାଷୀଙ୍କ ପିଛା ଛାଡ଼ୁନଥିବା ବେଳେ, ଏହି ବୋରୱେଲ୍ ସମସ୍ୟା ଏବେ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆଶା କରିବା ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ଏହି ସମସ୍ୟାର ସମାଧାନ କରିବେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।